ଆଜିର ଦିନଟି ଗୋଟେ ନୂଆ ଟପିକ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡିଓଟି ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟିଏ ଛୋଟିଆ ଅନୁରୋଧ। এই ଭିଡିଓଟିରେ ଯଦି ତୁମକୁ କିଛି ବି ଗୋଟିଏ ବି କିଛି ଭଲ ଲାଗିଲା ତ ଭିଡିଓଟିକୁ ଲାଇକ୍ କରିଦେବେ ଏବଂ ନୂଆ ହୋଇ ଯଦି ଆମ ଚ୍ୟାନେଲକୁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଅଜୀର୍ଣ୍ଣ ସମୟରେ ପାଣି ଔଷଧ ତୁଲ୍ୟ, ଜୀର୍ଣ୍ଣ ହେଲା ପରେ ଏହା ବଳଦାତା। ଭୋଜନ ସମୟରେ ଅଳ୍ପ ଅଳ୍ପ ଜଳପାନ ଅମୃତ ତୁଲ୍ୟ, କିନ୍ତୁ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ ଏହା ଶରୀରରେ ବିଷ ତୁଲ୍ୟ ଫଳ ଦେଇଥାଏ। ଏହି ସାପର ଦାନ୍ତରେ, ମାଛିର ମୁଣ୍ଡରେ, ବିଛାର ଲାଞ୍ଜରେ ବିଷ ଥାଏ। ମାତ୍ର ଦୁର୍ଜନ ବ୍ୟକ୍ତିର କିମ୍ବା ଖଳ ପ୍ରବୃତ୍ତିର ବ୍ୟକ୍ତି ଶରୀରରେ ସର୍ବାଙ୍ଗରେ ବିଷ ଥାଏ। ଶରୀରର ସମସ୍ତ ଅଙ୍ଗରେ ବିଷ ଥାଏ। ବନ୍ଧୁଗଣ, ଏମାନଙ୍କଠୁ ନିଶ୍ଚୟ ଟିକେ ଦୂରେଇକି ରହିବେ। ପାପ କରିବାକୁ ଓ ଋଣ କରିବାକୁ ଲୋକେ ସୁଖ ମଣିଥାନ୍ତି। ପାପ କରିବାରେ ଏବଂ କାହାଠୁ ଋଣ ଆଣିବାରେ ଲୋକଙ୍କୁ ବହୁତ ଆନନ୍ଦ ମିଳେ, ସୁଖ ମିଳେ। ମାତ୍ର ତାର ପରିଣାମ ଭବିଷ୍ୟତରେ ଅତି ଭୟଙ୍କର। ଯେତେ ବଡ଼ ହେଲେ ମଧ୍ୟ, ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ, ଯେତେ ମାନ ମର୍ଯ୍ୟାଦା ଥିଲେ ମଧ୍ୟ, ଏ ଦୁଇଟି କର୍ମ ଯାହାର ଅଛି ସେ ବିନାଶ ହୋଇଯାଇଥାଏ। ଜନ୍ମାନ୍ଧ ଲୋକ ଦେଖିପାରେ ନାହିଁ। ଯେଉଁ ଲୋକ ଜନ୍ମରୁ ଅନ୍ଧ ହୋଇଥାଏ ଦେଖିପାରେ ନାହିଁ। କାମ ଭାବରେ ଅନ୍ଧ ହୋଇଥିବା ଲୋକ ଭଲ ମନ୍ଦ ବିଚାର କରିପାରେ ନାହିଁ। ସ୍ୱାର୍ଥପରାୟଣ ଲୋକ ନିଜ ଦୋଷ ଜାଣିପାରେ ନାହିଁ, କିନ୍ତୁ ଅନ୍ୟର ଦୋଷ ତାକୁ ତୀକ୍ଷ୍ଣ ଭାବରେ ଦେଖାଯାଏ। ଉତ୍ତମ ଲୋକମାନେ, ଉତ୍ତମ ବ୍ୟକ୍ତିମାନେ ନିଜ ନାମରେ ଖ୍ୟାତି ଅର୍ଜନ କରିଥାନ୍ତି। ମଧ୍ୟମ ଶ୍ରେଣୀର ଲୋକମାନେ ପିତା ନାମରେ ବା ନିଜ ବାପା ନାମରେ ଖ୍ୟାତି ଅର୍ଜନ କରିଥାନ୍ତି। ଅଧମ ଶ୍ରେଣୀର ଲୋକମାନେ ମାମୁଁ ନାମରେ ଏବଂ ଅଧମାଧମ ଲୋକମାନେ ଶ୍ୱଶୁର ନାମରେ ଖ୍ୟାତି ହୁଅନ୍ତି ବା ଲୋକମାନେ ତାଙ୍କୁ ଜାଣିଥାନ୍ତି। ପରର ଉପକାର କରିବା ପୁଣ୍ୟ ଏବଂ ପରକୁ ପୀଡ଼ା ଦେବା ପାପ ଅଟେ। ପରର ଉପକାର କରିଲେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଥାଉ, ପୁଣ୍ୟ ଅର୍ଜନ କରିଥାଉ। କିନ୍ତୁ ପରର ପୀଡ଼ା ବା ଅନିଷ୍ଟ ଚିନ୍ତା କଲେ ଏହା ନରକ ଅଭିମୁଖେ ଯାତ୍ରା କରିବା ବହୁତ ଦୁଃଖ ଯନ୍ତ୍ରଣା ତା ପାଇଁ ସାଇତି ରଖାଯାଇଥାଏ। ଏହା ହିଁ ତ ଧର୍ମର ସଂକ୍ଷିପ୍ତ ଉଦାହରଣ। ଏହି ସତ୍ୟ ଉପରେ ପୃଥିବୀ ପ୍ରତିଷ୍ଠିତ। ସତ୍ୟ ଥିବାରୁ ସୂର୍ଯ୍ୟ ଉତ୍ତାପ ପ୍ରଦାନ କରୁଛନ୍ତି। ସତ୍ୟ ଦ୍ୱାରା ବାୟୁ ବା ପବନ ବହୁଛି। ଏହିପରି ଜଗତରେ ଯାହା କିଛି ହେଉଛି ସବୁ ସତ୍ୟ ଉପରେ ଆଧାରିତ। ଜନ ଏବଂ ଯୌବନ ପାଇଁ ଗର୍ବ କର ନାହିଁ ବନ୍ଧୁଗଣ, କାରଣ ଏହା ନିମିଷ ମାତ୍ରକରେ ସବୁ ହରଣ ହୋଇଯାଇଥାଏ। ସେ ଅଳସୁଆ ଲୋକର ବିଦ୍ୟା, ବିଦ୍ୟାହୀନ ଲୋକର ଧନ, ଧନହୀନ ଲୋକର ମିତ୍ର ଓ ମିତ୍ରହୀନ ଲୋକର ସୁଖ କେଉଁଠୁ ଆସିବ? ଯେତେ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଖାଇଲେ ମଧ୍ୟ ଯେପରି ବିଷ୍ଠା ଭୋଜନ ବିନା ତୃପ୍ତି ହୁଏ ନାହିଁ, ତା ମନ ସନ୍ତୁଷ୍ଟି ହୁଏ ନାହିଁ, ଠିକ୍ ସେହିଭଳି ଖଳ ପ୍ରବୃତ୍ତିର ବା ଦୁଷ୍ଟ ପ୍ରକୃତିର ଲୋକ ସମସ୍ତ ସୁଖ ପାଇ ମଧ୍ୟ ପରନିନ୍ଦା ବିନା ଖୁସି ହୁଏ ନାହିଁ। ତାକୁ ଖୁସି, ତା ମନ ଆନନ୍ଦିତ ହୁଏ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେ ପରନିନ୍ଦାରେ ଲିପ୍ତ ନ ହେଇଛି, ପରନିନ୍ଦା ନ କରିଛି, ତାକୁ କେବେ ହେଲେ ଭଲ ଲାଗେ ନାହିଁ। ବ୍ରାହ୍ମଣ ଭୋଜନ ପ୍ରାପ୍ତିରେ, ମୟୂର ମେଘ ଗର୍ଜନରେ, ସାଧୁ ବ୍ୟକ୍ତି, ସଜ୍ଜନ ବ୍ୟକ୍ତି ପରର ଉନ୍ନତିରେ ଓ ଖଳ ପ୍ରବୃତ୍ତିର ଲୋକ ଅନ୍ୟର ବିପତ୍ତିରେ ଆନନ୍ଦ ଲାଭ କରିଥାନ୍ତି। ଅଙ୍ଗାରକୁ ଗରମ ବେଲେ ଧରିଲେ ହାତ ପୋଡ଼ିଯାଏ ଏବଂ ଥଣ୍ଡା ବେଲେ ଧରିଲେ ହାତ କଳା ହୋଇଯାଇଥାଏ। ସେହିଭଳି ଦୁଷ୍ଟ ଲୋକ ସହିତ ଶତ୍ରୁତା କିମ୍ବା ମିତ୍ରତା ଉଭୟ କ୍ଷତିକାରକ, ତେଣୁ ତାହା ପରିଚୟ କରିବା ଦରକାର। ଘରେ ନିଆଁ ଲଗାଇ ଦେଉଥିବା, ବିଷ ପ୍ରୟୋଗ କରୁଥିବା, ଅସ୍ତ୍ର ଧରି ହତ୍ୟା କରି ଆସୁଥିବା, ଧନ ଦ୍ୱାର ଓ ଭୂମି ଅପହରଣ କରୁଥିବା ଏହି 6 ଜଣଙ୍କୁ ଆତତାୟୀ କୁହାଯାଏ। ମଣିଷ ନିଜ ଗୁଣ ଦ୍ୱାରା ଉତ୍ତମତାକୁ ଲାଭ କରେ, ଉଚ୍ଚ ଆସନରେ ରହିବା ଯୋଗୁଁ ନୁହେଁ।
विशाल प्रासादरे बसिथिबा काऊ कण गरुड़ होई पारे? कर्म मन वाक्य सर्वदा सर्वथा जो माने अन्य को कष्ट दियंती नाही से माने जमपुर को जानती नाही। हम एमिति कर्म करबा कथा। हम कर्म रे जे करी अन्य कहार असुविधा कहार अनिष्ट न हेउथबो। मन रे एमिति चिंतन करबा दरकार जे हम चिंतन रे कहा प्रति खराब चिंतन न हेउथबो एवं हमर वाक्य एमिति हेबा कथा हम सम्मुख रे थिबा लोक को केबे सेही वाक्य रे मन को पीड़ा न दबो। एही परि मनीष केबे हेले जमपुर को जाए ना। काठ दंडटी न पसिले कुराड़ी जबले गछ को काटी पारे नाही ठीक सही परि निज लोक संपृक्त नथिले ये परिजन लोक संपृक्त नथिले भितरी कथा बाहरे प्रघट हुए नाही। संसार रे चंदन हेउछि शीतल चंदन ठारो ततोधिक शीतल हेउछि चंद्र चंद्र एवं चंदन ठारो अधिक शीतल हेउछि सज्जन संग बा साधु संग। प्रिय कथा कहूथिले मध्य दुर्जन व्यक्ति दुष्ट व्यक्ति खल प्रवृत्तिर व्यक्ति विश्वासर पात्र नुहे कारण तार जीभरे केवल मधुरता थाए किंतु हृदय रे विषपूर्ण होई रही थाए। बी केयरफुल बंधुगण सतर्क रहते मन शांति रे रही। अगाध जल रे वास करुथुबा रही माछ किंबा बड़ माछ केबे हेले गर्व करि न थाए किंतु गोकर्ण आकृतिर अति सीमित जल रे वास करुथुबा छोट माछ सबले फड़ फड़ होई थाए गर्व अनुभव होई थाए याकु देखै होई थाए।